ହାଇକୋର୍ଟ କୋଉଠି କହିନାହାନ୍ତି ଯେ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ସୁରକ୍ଷିତ ଅଛି, ଆକୁ ଗଣତି ମଣତିରେ ଆବଶ୍ୟକ ନାହିଁ କିମ୍ବା ମରାମତିରେ ଆବଶ୍ୟକ ନାହିଁ, ସେ କଥା କୋଉଠି ଗୋଟେ ସିଙ୍ଗିଲ୍ ଲାଇନ୍ ବି କହିନାହାନ୍ତି। ହାଇକୋର୍ଟ ସ୍ପଷ୍ଟ କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କୁ ପରିଚାଳନା କମିଟି ନିବେଦନ କରିବାର 2 ମାସ ମଧ୍ୟରେ ରାଜ୍ୟ ସରକାର କମିଟି ଗଠନ କରିବେ ଏବଂ ସେ ରାଜ୍ୟ ସରକାର ସେ ପରିଚାଳନା କମିଟିକୁ ଆସିଷ୍ଟ କରିବେ ରତ୍ନଭଣ୍ଡାର ରତ୍ନଭଣ୍ଡାର ଗଣତି ପାଇଁ। ତେଣୁ ଏଠି ମୁଖ୍ୟ ଭୂମିକା ହେଉଛି ପରିଚାଳନା କମିଟି ଏବଂ ମୁଖ୍ୟ ପ୍ରଶାସକ। ସେ ବର୍ତ୍ତମାନ କାହିଁକି ଆଜି ପର୍ଯ୍ୟନ୍ତ ସରକାରଙ୍କୁ ଚିଠି ଲେଖିଲେନି? ଇଏ ଯେତେ ଦିନ ଚିଠି ନ ଲେଖିବେ ସରକାର ସେଇ ଅନୁଯାୟୀ ସେତେ ଦିନ ଡେରି କରିବେ। ତେଣୁ ମୁଖ୍ୟ ପ୍ରଶାସକ 2018 ମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହେଲା ରତ୍ନଭଣ୍ଡାର ଖୋଲିବା ପାଇଁ 5 ବର୍ଷ ପର୍ଯ୍ୟନ୍ତ କାହିଁକି ଖୋଲାନି, ଏ ପ୍ରଶ୍ନର ଉତ୍ତର ଦେଇପାରିବେ? ଯଦି ଅଗଷ୍ଟ 4 ସର୍ବସମ୍ମତିକ୍ରମେ ଏ ନିଷ୍ପତ୍ତି ହେଲା ଯେ ଚିଠି ଲେଖା ହେବ ହାଇ ଲେବୁଲ କମିଟି ପାଇଁ, ତାହେଲେ କାହିଁକି ଲେଖାଗଲାନି? ଶୀତ ପଣ୍ଡା ଯାହା କହୁଛନ୍ତି ଶୀତ ଗୌରବ 18 ଏପ୍ରିଲ 4 ଆପଣଙ୍କର ଯେତେବେଳେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ପରିଚାଳନା କମିଟି ଯେତେବେଳେ ଅନ୍ତତଃ ସହମତି ପ୍ରକାଶ କଲା ଏବଂ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ନା ନାହିଁ, ଏଥିପାଇଁ ରତ୍ନ ଗଣତି ପାଇଁ ରତ୍ନଭଣ୍ଡାରର ରତ୍ନ ଗଣତି ପାଇଁ ଗୋଟେ 7 ଜଣିଆ କମିଟି ଗଠନ କରାଗଲା ଏବଂ ସେ କମିଟି ସ୍ନେକ୍ ହେଲ୍ପଲାଇନ୍ ଆପଣଙ୍କର ବିଭିନ୍ନ କଥା ସେ କମିଟି ଅର୍ଡ଼ର ଅଫ୍ ସବୁ ଟିମ୍ ଧରି ଯେତେବେଳେ ଅନ୍ତତଃ ଗଣତି କହି ଉଦ୍ୟମ ଆରମ୍ଭ ହୋଇଥିଲା 2018 ରୁ 2023 ଏ 5 ବର୍ଷ ଧରି ଗଣତି ହୋଇପାରେ, 5 ବର୍ଷରେ ଘୋଷଯାତ୍ରା ହୋଇନି, 5 ବର୍ଷରେ ସରକାରଙ୍କୁ ସୁଯୋଗ ମିଳିନି, ତାପରେ ଏବେ ଚଳିତ ସମ୍ପ୍ରତି ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତା ଦେହରେ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ସରକାରକୁ ଟାଲଟୁଲ କରିବା ପାଇଁ ଆଉ ସମୟ ଦିଆଯିବନି। ସରକାର ନିର୍ଦ୍ଧାରିତ ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ସହଯୋଗ ପାଇଁ ଗୋଟେ 17 ଜଣିଆ କମିଟି ଅନୁସନ୍ଧ ଯେଉଁମାନେ ତାଙ୍କୁ ସାହାଯ୍ୟ କରିବେ ରତ୍ନ ଗଣତିରେ, ଏଥିପାଇଁ କରିବାର ଆବଶ୍ୟକତା ଅଛି। ଯଦି ସରକାରଙ୍କ ଭଳି ଯଦି ଅନ୍ତତଃ ସେବାୟତ ଏବଂ ପ୍ରାକ୍ତନ ନଗରପାଳ ଏବଂ ବିଜୁ ଜନତା ଦଳର 70 ଅଂଶୀଦାର ଯଦି ଅସତ୍ୟ ପାଠ କରିବାକୁ ଗୌରହରି ପ୍ରଧାନ ଚାହୁଁଥାନ୍ତି ତାହେଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଓଡ଼ିଶା ଶ୍ରୀ ଜଗନ୍ନାଥ ତାଙ୍କର ରତ୍ନଭଣ୍ଡାରର ସମ୍ପତ୍ତି, ଓଡ଼ିଆ ଜାତିର ସମ୍ପତ୍ତି, ଓଡ଼ିଆ ଜାତିର ଆପଣଙ୍କ ବସ୍ ପ୍ରଭୁ ଜଗନ୍ନାଥ 2 ବର୍ଷ ହେଲା ଆମେ ଆପଣ ମୁଁ ଡିବେଟ୍ରେ ବସୁଛେ, ମୁଁ ସବୁବେଳେ ଅନୁରୋଧ ଟିକେ ଶୁଣନ୍ତୁ ମୁଁ ସବୁବେଳେ ଆପଣଙ୍କୁ ଅନୁରୋଧ କରେ ଯେ ଜଣେ ବରିଷ୍ଠ ସେବାୟତ ହିସାବରେ, ଜଣେ ପୁରୀ ବାସିନ୍ଦା ହିସାବରେ ଆପଣ ଟିକେ ଆସିକି ନବୀନ ବାବୁଙ୍କୁ ଦେଖା କରନ୍ତୁ, ଟିକେ ଦେଖା କରନ୍ତୁ, ଦେଖା କରିକି କୁହନ୍ତୁ ଯେ ମରାମତିଟା ଆଜ୍ଞା କରନ୍ତୁ। ଆପଣ ଆସିଲେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।